ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ସୁନ୍ଦର ସୁନ୍ଦର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟଠୁ ବି ଟେଷ୍ଟି ପନିର ମସଲାଟି ଘରେ ବନେଇବା, ସେ ପୁଣି ବହୁ ସହଜ ଏବଂ କମ୍ ସମୟରେ ହେବ। ପ୍ଲେଟ୍ରୁ ହିଁ ଦେଖିପାରୁଥିବେ ପନିର ମସଲାର ଏକଦମ ଡେଲିସିୟସ୍ ଲୁକ୍। ନମସ୍କାର, ନଣନ୍ଦ ଭାଉଜ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ରେସିପି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। 500 ଗ୍ରାମର ପନିର ନେଇଛି। ଏଇ ସାଇଜ୍ରେ କାଟିବେ, ଟିକେ ବଡ଼ ରଖିବା, ଦେଖିବାକୁ ଭଲ ଲାଗିବ ଏବଂ ଖାଇବାକୁ ଖୁବ୍ ଭଲ ଲାଗିବ। ଗୋଟେ କଢ଼େଇ ନେଇଛି, ସେଥିରେ 2ରୁ 3 ଚାମଚ ସୋରିଷ ତେଲ। ଟିକେ ଗରମ ହେଲେ ତେଲ, ସେଥିରେ ଗୋଟେ ହାଫ୍ ଚାମଚ ବଟର ଆଡ଼୍ କରି ତାକୁ ଭଲ ଭାବରେ କଢ଼େଇରେ ତେଲକୁ ଲଗାଇଦେବା। ବଟର ଆଡ଼୍ କରିବା ଦ୍ୱାରା ପନିର ଫ୍ରାଏ କଲାବେଳେ ତେଲ ଛିଟକା ମାରେନି। ସବୁ ପନିରକୁ ଫ୍ରାଏ କରି ଟିକେ ଉଷୁମ ପାଣିରେ ପକାଇଲେ ପନିରଟି ନରମ ହୁଏ। ମୁଁ ଏଠି ସବୁ ପନିରକୁ ପାଣିରୁ ଛାଣି ଗୋଟେ ପ୍ଲେଟ୍କୁ ନେଇଯାଇଛି। ଚାଲନ୍ତୁ ମସଲା ବନେଇବା। କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ, 3ରୁ 4 ପିସ୍ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟେ ଷ୍ଟାର ଫୁଲ, ତିନିଟି ଲବଙ୍ଗ, ଛଅଟି ଗୋଲମରିଚ, ଗୋଟେ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା ଏବଂ ତିନିଟି ପିଆଜକୁ ଏମିତି କାଟି କଢ଼େଇରେ ଆଡ଼୍ କରିଦେବା ଏବଂ ତାକୁ ହାଲକା ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଯେହେତୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା, ଆମେ ବେଶୀ ଫ୍ରାଏ ନ କରିବା ଦରକାର। ଏଥିରେ 20ରୁ 25ଟା ଗୋଟା ରସୁଣ, 12ରୁ 15ଟା ଛୋଟ ଅଦା ପିସ୍ ଆଡ଼୍ କରି ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏଠି ପିଆଜ ହାଲକା ବ୍ରାଉନ୍ ହୋଇଗଲାଣି। ସେଥିରେ ତିନିଟି ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟି ଆଡ଼୍ କରି ଭଲ ଭାବରେ ମିକ୍ସ କରିବା। ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଏବଂ ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି 2ରୁ 3 ମିନିଟ୍ ଏମିତି ଫ୍ରାଏ କରିବା। ଏଇଠି ମସଲା ହୋଇଗଲାଣି, ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ବାଉଲରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କରି ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ଦୁଇ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଏମିତି ରଖିଥିଲେ ଆମକୁ ମସଲା ବେଳେ ସହଜ ହେବ। କଢ଼େଇରେ 3ରୁ 4 ଚାମଚ ସୋରିଷ ତେଲ ନେବା। ତେଲ ଟିକେ ଗରମ ହେଲେ ସେଥିରେ ଗୋଟେ ଛୋଟ ଚାମଚ ଗୋଟା ଜିରା ଆଡ଼୍ କରିବା। କିଛି କଟା ପିଆଜ ଓ କ୍ୟାପ୍ସିକମ୍କୁ ପକାଇ ତାକୁ ଟିକେ ହାଲକା ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଏଠି ପିଆଜର କଲର୍ ବ୍ରାଉନ୍ ଆସିଲାଣି। ରଖାଯାଇଥିବା ଗ୍ରାଇଣ୍ଡିଙ୍ଗ ମସଲାକୁ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିବା। ମଝିରେ ମଝିରେ ଟିକେ ପାଣି ଆଡ଼୍ କରୁଥିବେ। ରଖିଥିବା ସବୁ ମସଲା ବାଉଲକୁ ଆଡ଼୍ କରି ଭଲ ଭାବରେ ମସଲାକୁ ମିକ୍ସ କରିବା। ଟିକେ ମସଲା ହେଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ସେଥିରେ ଗୋଟେ କପ୍ ଦହି ଆଡ଼୍ କରିବା। ଦହି ତରକାରୀକୁ ଖୁବ୍ ଟେଷ୍ଟି କରେ ଏବଂ ଗ୍ରେଭି ଭଲ ରହେ। ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିବା ଓ ରଖାଯାଇଥିବା ଫ୍ରାଏ ପନିରକୁ ଆଡ଼୍ କରି 5ରୁ 7 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଶେଷରେ ଗୋଟେ ଛୋଟ ଚାମଚ ଗରମ ମସଲା, କିଛି ମେଥି ପତ୍ର ଓ କିଛି ଧନିଆ ପତ୍ର ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବା। ଫାଇନାଲି ଏଠି ଆମର ପନିର ମସଲା ପ୍ରସ୍ତୁତ ହୋଇଯାଇଛି। ଲୁକ୍ ଆଣ୍ଡ ଟେଷ୍ଟ ଜବରଦସ୍ତ ହୋଇଛି। ନିଶ୍ଚିତ ଏହି ପ୍ରୋସେସ୍ରେ ଘରେ ବନାନ୍ତୁ। ଭଲ ଲାଗିଲେ ରେସିପିକୁ ଲାଇକ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।